କଥାରେ ଅଛି, ବୁଦ୍ଧି ଥିଲେ ଉପାୟ ଆପେ ଆପେ ଆସେ। ଆଉ ତାର ଏକ ଉଦାହରଣ ହେଉଛନ୍ତି ମାଲକାନଗିରି ଜିଲ୍ଲା MB 43 ଗାଁର କ୍ରିଷ୍ଣା ନାମକ ବଡ଼ ପୁଅ ଅଜୟ ନାମ। ଖେଳକୁଦ ବୟସରେ ଦୁର୍ଘଟଣାରେ ହରାଇ ବସିଲେ ନିଜର ଡାହାଣ ଗୋଡ଼। ପରିବାର ଅର୍ଥ ଅଭାବରୁ ଗାଁ ଲୋକମାନଙ୍କ ଆର୍ଥିକ ସହାୟତାରେ ପରିବାର ଲୋକ ବିଶାଖପାଟଣାରେ ଚିକିତ୍ସା କରାଇଥିଲେ, କିନ୍ତୁ ବିଧିର ବିଧାନ ଥିଲା ଅଲଗା। ଡାକ୍ତର ଚିକିତ୍ସା କରି ଜାଣିବାକୁ ପାଇଲେ ତାଙ୍କର ଡାହାଣ ଗୋଡ଼ କାଟିବାକୁ ପଡ଼ିବ। ଦୀର୍ଘ 4 ବର୍ଷ ଶଯ୍ୟାଶାୟୀ ରହିବା ପରେ ଠିକ୍ ଭାବେ ଚାଲିପାରୁନାହାନ୍ତି ଅଜୟ। ପୂର୍ବତନ ଜିଲ୍ଲାପାଳଙ୍କୁ ଏ ବିଷୟରେ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିଲାନି। ମୁଁ 6 ବର୍ଷ ଆଗରେ ଆକ୍ସିଡେଣ୍ଟ ହେଇଯାଇଥିଲି। ତାପରେ ବିଶାଖାପାଟନା ମେଡ଼ିକାଲକୁ ଯାଇଥିଲି, ସେଠାରୁ ଗୋଡ଼ କଟିଂ କରିବାକୁ ପଡ଼ିଲା, ଆଉ ଗୋଡ଼ ସେଠି କଟିଂ କଲି। ତାପରେ ମୁଁ ଆମମାନେ ଯେହେତୁ ବହୁତ ଗରିବ ଲୋକ, ଆମମାନେ 2 ଭାଇ, ଆମ ବାଡ଼ି ବଡ଼ ପୁଅ। ତାପରେ ମୁଁ ବିଲରେ କାମ କରୁଛି, ଆମ ବିଲରେ ସେ ଯେଉଁ ପନିପରିବା କରୁଛି ସେସବୁ ନେଇକିନା ମାର୍କେଟରେ ବିକୁଛି। ତାପରେ ସରକାରରୁ ଜିଲ୍ଲାପାଳଙ୍କ ପାଖରେ ବି ଯାଇଥିଲି, ସେଠାରୁ କିଛି ସହାୟତା ମିଳିନାହିଁ ଏବେ ଯାଇ। ତାପରେ ଯଦି ସରକାର ତରଫରୁ ମୋତେ ଗୋଟେ ଗୋଡ଼ ଦେଇଥାନ୍ତା ହେଲେ ଭଲ ହେଇଥାନ୍ତା, ଭଲ ଭାବରେ ଚଲାଫେରା କରିଥାନ୍ତି। ହେଲେ ମୁଁ ଏବେ ଯାଇ ପଢ଼ୁଛି +2 ସେକେଣ୍ଡ ଇୟର୍ ମାଲକାନଗିରି କଲେଜ। ତାପରେ କଲେଜ ବି ଠିକ୍ସେ ଗୋଟିଏ ଗୋଡ଼ରେ ଯିବା ଆସିବା ଅସୁବିଧା, ବହୁତ ଅସୁବିଧା। ତାପରେ ଯଦି ସରକାର ତରଫରୁ ମୋତେ ଯଦି କିଛି ସାହାଯ୍ୟ କରିଥାନ୍ତି, ମୁଁ ଭଲ ଭାବରେ ମୋ ପରିବାରକୁ ନେଇକିନା ସହାୟତା କରିଥାଏ। ସରକାର ତରଫରୁ ସେ ଯାଇଥିଲି ଜିଲ୍ଲାପାଳଙ୍କ ପାଖରେ ଯାଇଥିଲି, ସେଠାରୁ ସରକାର ତରଫରୁ ସାହାଯ୍ୟ କରୁଛି, ସେଲେ ଖାଲି ଭତ୍ତା ମିଳୁଛି, ଆଉ କିଛି ମିଳିନାହିଁ। ଯେ ଆମ ପରିସରରେ ପିଲାଟା ତାର ଘରରୁ ଫେରିବା ବେଳେ ଗୋଡ଼ଟା ଆକ୍ସିଡେଣ୍ଟ ହୋଇକରି ଫ୍ରାକ୍ଚର୍ ହୋଇଯାଇଥିଲା, ହେଲେ ଗାଁର ସମସ୍ତ ଲୋକ ପାଖରେ ଆମେ ଡୋର୍ ଟୁ ଡୋର୍ କଲେକ୍ସନ୍ କରି ତାକୁ ବିଶାଖାପାଟଣା ପଠାଇଲି। ସେଥିରୁ ଡକ୍ଟରମାନେ କହିଲେ ଗୋଡ଼ଟା କାଟି ଦିଅନ୍ତୁ ଆଉ ଭଲ ହେବନି। ତଥାପି 2-3 ବର୍ଷ ଇଆରେ ସିଆରେ ବୁଲାବୁଲି କଲା ପରେ ବି ସେ ଗୋଡ଼ଟା ଭଲ ହେଲା ନାହିଁ, ପୁଣି ତାକୁ ଗୋଡ଼ଟା କାଟିଦେଲା। 4 ବର୍ଷ ଯାକ ସେ ବେଟରେ ଯାକ ଶୋଇଥିଲା, ଏବେ ଏଇ 1.5-2 ବର୍ଷ ଭିତରେ ସେ ଟିକିଏ ଭଲ ହେଇଛି। ବା ଗୋଟେ ଗୋଡ଼ରେ ଟିକିଏ ଶାଗ ପନିପରିବା ଏସବୁ କରି ପରିବାର ଚଲାଉଛି। ଗରିବ ପିଲାଟା, 2 ଭାଇ, ମା' ବାପା ଅଛି। ଏଇଟା ଯେମିତି ହେଲେ ଗଭର୍ଣ୍ଣମେଣ୍ଟ ପାଖରେ ଅନୁରୋଧ, ତାକୁ ଗୋଟେ କୃତିମ ଗୋଡ଼ ଦିଆଯାଉ ବା କିଛି ସାହାଯ୍ୟ କଲେ ସେ ପିଲାଟା ପୁଣି କଲେଜ ଫଲେଜ ଯାଇପାରିବେ। କଲେଜରେ +2 ପଢ଼ୁଥିଲା ପିଲାଟା। ଦୁର୍ଘଟଣା ପରେ ଖେଳକୁଦ ପାଠ ପଢ଼ିବା ବୟସରେ ବାପା ମା ପୁଅର ଏହି ଅବସ୍ଥା ଦେଖି ଭାଙ୍ଗି ପଡ଼ିଛନ୍ତି। ପରିବାର ଆର୍ଥିକ ସ୍ୱଚ୍ଛଳ ନଥିବାରୁ ବହୁ କଷ୍ଟରେ ଚଳୁଛି ସଂସାର। ପେଟ ପାଟଣା ପାଇଁ ଗାଁ ଗାଁ ବୁଲି ପରିବା ବିକୁଛନ୍ତି ବାପା କ୍ରିଷ୍ଣା ନମ। ଅଜୟ ଘରର ବଡ଼ ପୁଅ ହୋଇଥିବାରୁ ପରିବାର ବୋଝ ନିଜ କାନ୍ଧକୁ ନେବା ବଦଳରେ ବାପା ମାଆଙ୍କ ପାଇଁ ଏବେ ଚିନ୍ତାର କାରଣ ପାଲଟିଛନ୍ତି। ଭିନ୍ନକ୍ଷମ ହୋଇ ମଧ୍ୟ ଜୀବନ ଯୁଦ୍ଧରେ ହାରିନାହାନ୍ତି ଅଜୟ। ଗୋଟିଏ ଗୋଡ଼ରେ ବାପାଙ୍କ ସହ କାନ୍ଧକୁ କାନ୍ଧ ମିଳାଇ ବିଲ କାମ କରିବା ସହ ପନିପରିବା ଚାଷ କରିବା ଓ ସମୟ ମିଳିଲେ ପାଠ ପଢ଼ିବାକୁ ଭୁଲନ୍ତି ନାହିଁ। ଆଉ ଏବେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଅଜୟ। ସେ ବର୍ତ୍ତମାନ ମାଲକାନଗିରି ମହାବିଦ୍ୟାଳୟ +2 କଳାର ଛାତ୍ର। ଗୋଟିଏ ଗୋଡ଼ ନଥିବାରୁ ଯିବା ଆସିବାରେ ବହୁ ଅସୁବିଧା ହୁଏ ବୋଲି କହନ୍ତି ଅଜୟଙ୍କ ପରିବାର। ଟିଉସନ୍ ଆସିବା ବେଳେ ଆକ୍ସିଡେଣ୍ଟ ହେଉଛି, ସେ ମେଡ଼ିକାଲରେ ଯାଇ ସେ ଚିକିତ୍ସା ହୋଇପାରିନି, ପଇସାପତ୍ର ନାହିଁ, ସେ ସରକାରୀ ସାହାଯ୍ୟ କିଛି ମିଳିଲେ ସେ ଚାଲିପାରିବ, ମୋଠୁ ସାହାଯ୍ୟ ସରକାରୀ ସାହାଯ୍ୟ ମିଳିଲେ ଚାଲିପାରିବ। ନକ୍ସଲ ପ୍ରବଣ ମାଲକାନଗିରି ଜିଲ୍ଲାକୁ ଫୋକସ୍ କରିଛନ୍ତି ରାଜ୍ୟ ସରକାର। ଅନେକ ମାଳମାଳ କଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ ହେଉଛି ସତ, କିନ୍ତୁ ସେହି ଯୋଜନା କାହା ପାଇଁ ବୋଲି ଉଠିଛି ପ୍ରଶ୍ନ। ଆଦିବାସୀ ବହୁଳ ଜିଲ୍ଲାରେ ସତେ ଯେମିତି ଯୋଜନା କେବଳ କାଗଜ କଲମରେ ସୀମିତ ହୋଇ ରହିଯାଉଛି, ଯଦି ପ୍ରଶାସନ ପ୍ଲାଷ୍ଟିକ ଗୋଡ଼ଟିଏ ଯୋଗାଇ ଦିଅନ୍ତା ତାହେଲେ ଅଜୟଙ୍କ ମୁହଁରେ ହସ ଫୁଟିପାରନ୍ତା। ଦିବ୍ୟାଙ୍ଗ ହୋଇ ବି ହାର ମାନିନାହାନ୍ତି ମାଲକାନଗିରି ଜିଲ୍ଲାର ଅଜୟ ନମ। ଗୋଟେ ଗୋଡ଼ ନଥାଇ ମଧ୍ୟ ସବୁ କାମ କରିପାରୁଛନ୍ତି ଅଜୟ। ଏବେ ଦେଖିବାକୁ ବାକି ରହିଲା ଅଜୟକୁ କେବେ ମିଳୁଛି କୃତ୍ରିମ ଗୋଡ଼ ବା ସରକାରୀ ସହାୟକ। ମାଲକାନଗିରିରୁ ଶିବପ୍ରସାଦ ଦାସ, ଆଫତାବ ନ୍ୟୁଜ୍।